ଆଦିତ୍ୟ ଆପୋଲୋ ବିଲ୍ଡର ଦୀପକ ମହାନ୍ତି ଗିରଫ। ବିଲ୍ଡର ଦୀପକକୁ ଗିରଫ କଲା ବଡଗଡ ଥାନା ପୋଲିସ। 2015 ମସିହାରେ ଲୋକଙ୍କୁ ଘର ଦେବାକୁ କହି ଟଙ୍କା ନେଇଥିଲା। ସେ ଟଙ୍କା କିମ୍ବା ଘର ନ ଦେବାରୁ ଦୀପକକୁ ବାନ୍ଧିଲା ବଡଗଡ ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତକୁ ଲିଙ୍ଗରାଜ ଥାନାକୁ ହସ୍ତାନ୍ତର କରାଯାଇଛି। ପ୍ରାୟ 7 ଲକ୍ଷ ଟଙ୍କା ଠକେଇ ହୋଇଥିବାର ଅଭିଯୋଗ ଆସିଛି ଦୀପକ ନାଁରେ। ତେବେ ବଡ ଖବର ଆସି ପହଞ୍ଚୁଛି, ଆପୋଲୋ ବିଲ୍ଡର ଦୀପକ ମହାନ୍ତି ଗିରଫ। ବିଲ୍ଡର ଦୀପକକୁ ଗିରଫ କରିଛି ବଡଗଡ ଥାନା ପୋଲିସ। 2015 ମସିହାରେ ଲୋକଙ୍କୁ ଘର ଦେବାକୁ କହି ଟଙ୍କା ନେଇଥିଲା ଦୀପକ। ଟଙ୍କା କିମ୍ବା ଘର ନ ଦେବାରୁ ଦୀପକକୁ ବାନ୍ଧିଛି ବଡଗଡ ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତକୁ ଲିଙ୍ଗରାଜ ଥାନାକୁ ହସ୍ତାନ୍ତର କରାଯାଇଛି। ପ୍ରାୟ 7 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା ରୋଶନ ରଥ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ବାବଦରେ ରୋଶନଙ୍କ ଠାରୁ ଅପଡେଟ୍ ନେବା। ରୋଶନ, ଆପୋଲୋ ବିଲ୍ଡର ଦୀପକ ମହାନ୍ତି ଗିରଫ, କାହିଁକି ଗିରଫ କରାଗଲା, କେତେବେଳେ ଗିରଫ କରାଗଲା ଏବଂ ତାଜା ଅପଡେଟ୍ କ'ଣ ଏ ବାବଦରେ ରୋଶନ? ଦେଖନ୍ତୁ, ଆପୋଲୋ ବିଲ୍ଡରର ଯିଏ ମାଲିକ ରହିଛନ୍ତି ଦୀପକ ମହାନ୍ତି, ଯାହା ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା ଯେ ସେ ବିଭିନ୍ନ ଲୋକଙ୍କୁ ଘର ଦେବି କହି ତାଙ୍କଠୁ ଆଡଭାନ୍ସ ପଇସା ଉଠେଇଥିଲେ, କିନ୍ତୁ ସେମାନଙ୍କୁ ନା ଘର ଦେଇଥିଲେ ନା ଟଙ୍କା ଫେରାଇଥିଲେ। ପାଖାପାଖି 3-4-5 ବର୍ଷ ହେଲା ସେ ଏଭଳି କାଣ୍ଡ କରି ଆସୁଛନ୍ତି, ଲୋକଙ୍କ ଭୁଆଁ ବୁଲେଇ ତାଙ୍କଠୁ ଟଙ୍କା ହଡପ କରିଛନ୍ତି ଏବଂ କାହାକୁ ମଧ୍ୟ ଘର ଦେଇନାହାନ୍ତି। ଏନେଇ ଯେଉଁମାନେ ପଇସା ଦେଇଥିଲେ ସେମାନେ ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ପୋଲିସ ତାଙ୍କୁ ଖୋଜୁଥିଲା। ଆଜି ଯାହା ସୂଚନା ମିଳୁଛି ଯେ ତାଙ୍କୁ ବରଗଡ଼ ପୋଲିସ ଗିରଫ କରିଛି, ତାପରେ ଯେହେତୁ ଏଫଆଇଆର୍ ଲକ୍ଷ୍ମୀସାଗର ଥାନାରେ ହେଇଥିଲା, ତାଙ୍କୁ ଲକ୍ଷ୍ମୀସାଗର ଥାନାକୁ ହସ୍ତାନ୍ତର କରାଯାଇଛି। ଯେଉଁଥିରେ କିଛି ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ବିଭିନ୍ନ ସମୟରେ ଅନେକ ବିଲ୍ଡର ଏଭଳି ଠକ ବିଲ୍ଡରଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି ଏତଲା ଆଧାରରେ। ତେଣୁ ରାଜଧାନୀରେ ଗୋଟେ ଲୋକଙ୍କୁ ଠକିବା ପାଇଁ ଜମି ଏବଂ ଘର ଦେବା ନାଁରେ ଲୋକଙ୍କୁ ଠକିବା ପାଇଁ ଏକ ରାକେଟ୍, ଠକ ବିଲ୍ଡର ମାନଙ୍କ ରାକେଟ୍ କାମ କରୁଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଯେଉଁମାନେ ଜମି ଏବଂ ଘର ଦେବା ନାଁରେ ଲୋକଙ୍କଠୁ ଆଡଭାନ୍ସ ଉଠେଇଥାନ୍ତି, ପରେ ସେମାନଙ୍କୁ ନା ଜମି ଦେଇଥାନ୍ତି ନା ଘର ଦେଇଥାନ୍ତି, ବାରମ୍ବାର ଲୋକମାନେ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଥାନ୍ତି, ଏଭଳିକି ଯେଉଁମାନେ ଆଡଭାନ୍ସ ଦେଇଥାନ୍ତି ତାଙ୍କ ଟଙ୍କା ନିଜ ଟଙ୍କା ମଧ୍ୟ ସେମାନେ ଫେରି ପାଆନ୍ତି ନାହିଁ। ପରେ ସେମାନେ ଥାନାକୁ ଯାଆନ୍ତି ଏବଂ ପୋଲିସ ଅଭିଯୁକ୍ତକୁ ଗିରଫ କରେ ସତ, କିନ୍ତୁ ଯେଉଁ ପଇସା ସେମାନେ ଦେଇଥାନ୍ତି ତାକୁ ରିକଭରି କରିବା କେଉଁଠି ନା କେଉଁଠି ବଡ଼ ଚ୍ୟାଲେଞ୍ଜ ହୁଏ। ତେଣୁ ଏଭଳି ସ୍ଥିତିରେ ଯେଉଁମାନେ ବି ରାଜଧାନୀରେ ଘର ଦେଉଛନ୍ତି କିମ୍ବା ଜାଗା କିଣିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ସଠିକ ବିଲ୍ଡର କିଏ ତାକୁ ଅନୁମାନ କରିକି ସେଇ ହିସାବରେ ପଇସା ଦେବା କଥା, ନହେଲେ ଅସୁବିଧାରେ ପଡ଼ିପାରନ୍ତି ଯେଉଁମାନେ ଘର କିଣିବା ପାଇଁ ଆଗ୍ରହୀ ରହୁଛନ୍ତି। ଓକେ, ତେବେ ରୋଶନ ଏହା ମଧ୍ୟ ଜାଣିବାକୁ ଚାହିଁବୁ, ବିଲ୍ଡର ଦୀପକ ମହାନ୍ତି ପାଖାପାଖି କେତେ ଜଣଙ୍କୁ ଘର ଦେବା ନାଁରେ ଟଙ୍କା ଲୁଟ୍ କରିଥିଲା? ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ସେ ଏକାଧିକ ଲୋକଙ୍କ ଠାରୁ ଏଭଳି ଟଙ୍କା ନେଇଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ଅଛି 7 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ତାଙ୍କ ନାଁରେ ଥିଲା। ହୁଏତ ଏମିତି ମଧ୍ୟ ହେଇଥାଇ ପାରେ ଯେ ସିଏ ଏକାଧିକ ଲୋକଙ୍କୁ ଠକିଥିବେ, ଅଧିକାଂଶ ଲୋକଙ୍କୁ, ଯେଉଁ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଏତଲା କରିନଥିବେ। ହୁଏତ ଏଭଳି କେସ୍ରେ କ'ଣ ହୁଏ, ପୋଲିସ ଲୋକଙ୍କୁ ଅପିଲ କରେ ଯେ ଯେଉଁମାନେ ବି ଏହି ଲୋକଙ୍କଠୁ ଠକର ଶିକାର ହେଇଛନ୍ତି ସେମାନେ ଥାନାରେ ଏଫଆଇଆର୍ କରନ୍ତୁ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯଦି ତାଙ୍କ ବିରୋଧରେ ଥାନାରେ ପରେ ଏକାଧିକ ମାମଲା ଆସେ, ଲୋକ ଆସି ଏଫଆଇଆର୍ କରନ୍ତି ଯେ ସେ ଠକିଛନ୍ତି ବୋଲି, ତାପରେ ହୁଏତ ସ୍ପଷ୍ଟ ହବ ଯେ ସେ ଆକ୍ଚୁଆଲି କେତେ ଲୋକଙ୍କଠୁ ଠକେଇ କରିଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ରୋଶନ ରଥ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଯାହା ସେ ସୂଚନା ଦେଉଥିଲେ ଯେ ବିଲ୍ଡର ଦୀପକକୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। 2015 ମସିହାରେ ଲୋକଙ୍କୁ ଘର ଦେବାକୁ କହି ସେ ଟଙ୍କା ନେଇଥିଲା, ଟଙ୍କା କିମ୍ବା ଘର ନ ଦେବାରୁ ଦୀପକକୁ ବାନ୍ଧିଛି ବଡ଼ଗଡ଼ ଥାନା ପୋଲିସ।